କଳିଙ୍ଗ ଷ୍ଟାଡିୟମ ଏବଂ ଓଡ଼ିଶା ରାଜ୍ୟ ଭାରୋତ୍ତୋଳନ ଚାମ୍ପିଅନସିପ 2023 ଆୟୋଜିତ ହୋଇଛି। କାଲି ଉଦ୍ଘାଟନ ଦିବସ ଥିଲା ଏବଂ ଆଜି ମଧ୍ୟ ଖେଳାଳି ମାନଙ୍କର ବେଶ ଉଚ୍ଚ ପ୍ରଶଂସିତ ପ୍ରଦର୍ଶନୀ ମଧ୍ୟ ରହିଛି। ଏବଂ ବିଶେଷ କରି ବର୍ତ୍ତମାନ ଚିତ୍ର ଯଦି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ହେଉଛି 55 kg ବର୍ଗରେ ମହିଳାମାନେ ଯେଉଁ ବିଜୟୀ ହୋଇଛନ୍ତି। ଜୁନିୟର ୟୁଥ ବର୍ଗ, ଏଇ ୟୁଥ ବର୍ଗମାନଙ୍କର ବର୍ତ୍ତମାନ ଏବେ ଖେଳ ସରିବା ପରେ ସେମାନଙ୍କୁ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ କରାଯାଇଛି। 55 ବର୍ଗରେ ଯେଉଁ ମହିଳାମାନେ ବିଜେତା ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ପୁରସ୍କାର ପ୍ରଦାନ କରାଯାଉଛି। ଏବଂ ଆପଣ ଯଦି ସାମୂହିକ ଭାବରେ ଚିତ୍ର ଦେଖିବେ କି 250ରୁ ଅଧିକ ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ। 130 ପୁରୁଷଙ୍କର ସଂଖ୍ୟା ରହିଥିଲା ଏବଂ 120 ମହିଳା ପ୍ରତିଯୋଗୀଙ୍କ ସଂଖ୍ୟା ରହିଥିଲା ଏବଂ 45 ଜଣ ଅଫିସର ମଧ୍ୟ ଏହି କାର୍ଯ୍ୟରେ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆଜି ଖେଳ ଯଦି କହିବା, 5ଟି ବର୍ଗର ଆଜି ଖେଳ ଅନୁଷ୍ଠିତ ହୋଇଛି। 39 ବର୍ଗର 39 kg ଗାର୍ଲସ, 73 kg ବଏଜ୍, 55 kg ଗାର୍ଲସ, 81 kg ବଏଜ୍ ଏବଂ 69 kg ଗାର୍ଲସ। ଏବଂ ଏହିପରି ବିଭାଗରେ ଖେଳ ଆଜି ଯେତେବେଳେ ଅନୁଷ୍ଠିତ ହୋଇଛି, ବିଶେଷ କରି ମହିଳାମାନଙ୍କର ବେଶ୍ ମଧ୍ୟ ଭଲ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଅଧିକ ଆଲୋଚନା କରିବା କି କିପରି ଭାବରେ ଯେତେବେଳେ ଆସନ୍ତାକାଲି 6ଟି ବର୍ଗରେ ଖେଳ ଅନୁଷ୍ଠିତ ହୋଇଥିଲା, ଆଜି 5ଟି ବର୍ଗରେ ହୋଇଛି, କିପରି ଭାବରେ ଖେଳ ରହିଛି। ସାର୍, ଆଜି କିପରି ଭାବରେ ଖେଳ ରହିଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ 5ଟି ବର୍ଗରେ ଖେଳ ହୋଇଥିଲା, କିପରି ଭାବରେ ଖେଳ ରହିଛି ଆଜି? ଆଜି ଯେଉଁ ପ୍ରଦର୍ଶନ ହୋଇଛି, ଆମ ନ୍ୟାସନାଲ୍ର ମେଡ଼ାଲ୍ ଆସିବାର ସମ୍ମାନ ଅଛି। ଏବେ ରିସେଣ୍ଟଲି 37 ନ୍ୟାସନାଲ୍ ଗେମ୍ ହେବାକୁ ଯାଉଛି, ତାହିଁରେ ଆମର ଗୋଲ୍ଡ ଆଣ୍ଡ ସିଲଭର ମେଡ଼ାଲ୍ ଆସିବା ସ୍ନେହା ସରନ ଅଛନ୍ତି, ସେ ନିଶ୍ଚୟ ମେଡ଼ାଲ୍ ଆଣିବେ ଆମେ ଆଶା ରଖିଛୁ। 5 ଜଣ କମ୍ପିଟିସନ୍ କରୁଛନ୍ତି, ନ୍ୟାସନାଲ୍ ଗେମ୍ ପାଇଁ ସିଲେକ୍ଟ ହେଇଛନ୍ତି, ସେଥିରୁ ଆମେ 2 ଗୋଲ୍ଡ ଆଣ୍ଡ ସିଲଭର ମେଡ଼ାଲ୍ ଆସିବା ଆଶା ରଖିଛୁ। ଆସନ୍ତାକାଲି କାଲି କ'ଣ ଯେହେତୁ ପୂର୍ବ ଯାଇଥିଲା, ଆସନ୍ତାକାଲି କ'ଣ ସବୁ ଖେଳ ଥିଲା ସେଠି ମଧ୍ୟ ପିଲାମାନଙ୍କର ଅଛି, ବିଶେଷ କରି ମହିଳାମାନଙ୍କର ପରଫର୍ମାନ୍ସ କେମିତି ଦେଖିଥିଲେ? ଆମ ମହିଳାମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ଆମେ ଆଶା ରଖୁଛୁ ଏବେ ଯେଉଁ ନିକଟ ଭବିଷ୍ୟତରେ ହେବ, ଆମର ନ୍ୟାସନାଲ୍ ହେବ ଇଟାନଗର ଅରୁଣାଞ୍ଚଳରେ, ଆମର ବହୁ ମେଡ଼ାଲ୍ ଆସିବ ଏବଂ ଆମେ ଆଶା ରଖୁଛୁ ଯେ ଝିଅ ପିଲାମାନେ ଭଲ କରିବେ। ଯେତେବେଳେ ସେମାନେ ପ୍ରସ୍ତୁତ କରୁଛନ୍ତି, ଆଜି କେତେ ଅଧିକ ଲିପ୍ଟ କରୁଛନ୍ତି ସେମାନେ? ସେମାନେ ପୂର୍ବ ଅପେକ୍ଷା ସେମାନେ ଭଲ ପରଫର୍ମାନ୍ସ କରୁଛନ୍ତି ଏବଂ ଏଥର ରେକର୍ଡ଼ ମଧ୍ୟ ବହୁତ ଭଲ ଅଧିକ କରୁଛନ୍ତି। ଆଜି କେତେ ଅଛି ତ ଜଣେ ସବୁ ରେକର୍ଡ଼ ଆଟମ୍ କରିଛନ୍ତି, ପୂର୍ବ ବର୍ଷରେ ଯାହା ଥିଲା ତାର 10 kg 5 kg ଲେଖା ଅଧିକ କରୁଛନ୍ତି ଆମ ଝିଅ ପିଲାମାନେ। ଏବଂ ପୁରୁଷମାନଙ୍କର କେମିତି ରହିଛି? ପୁରୁଷମାନଙ୍କର ପରଫର୍ମାନ୍ସ ଭଲ ରହିଛି, ଆଜିକାଲି ଯେଉଁ ଷ୍ଟାଣ୍ଡାର୍ଡ଼ ପଡ଼ିଛି ତା ଅନୁସାରେ ଆମର ମଧ୍ୟ ଓଡ଼ିଶା ଇଏ ଖେଳାଳିମାନଙ୍କ ମଧ୍ୟ ବହୁତ ଭଲ ପୁରୁଷମାନଙ୍କ ପ୍ରସ୍ତୁତ ରହିଛି। ଝିଅମାନେ ପୂର୍ବ ତୁଳନାରେ 10 kg 15 kg ଅଧିକ ଉଠାଉଛନ୍ତି, ଭାରୋତ୍ତୋଳନ କରୁଛନ୍ତି। ଏବଂ ଯେତେବେଳେ ଆମେ ଜାତୀୟ ସ୍ତରକୁ ଯିବା, ଯେତେବେଳେ ଜାତୀୟ ପର୍ଯ୍ୟାୟରେ ମାନେ ପ୍ରତିଯୋଗୀ ରହିବେ, ଯେତେବେଳେ ପ୍ରତିଯୋଗିତା କରିବେ, ଅଲଗା ରାଜ୍ୟର ଖେଳାଳି ଯେତେ ଆସୁଥିବେ, ଏମାନେ ସେଥି ଭିତରେ କେମିତି ପ୍ରଫମାନ୍ସ ଦେଖିବେ ବୋଲି ଆପଣ ଆଶା କରୁଛନ୍ତି? ବହୁତ ଭଲ ପ୍ରଦର୍ଶନ କରିବେ, କାରଣ ଆମ ପିଲାମାନେ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଭଲ ପ୍ରଦର୍ଶନ କରି ଆସିଅଛି, ତାଠୁ ଭଲ ହାଇ ପରଫର୍ମାନ୍ସ ବର୍ତ୍ତମାନ ଖୋଲିଛି। ଆମର ବିନୀତ କିଷ୍ଟା ସାର୍ ଅଛନ୍ତି, ସେ ସବୁ ଜାଗାରେ ପ୍ରତ୍ୟେକ ସ୍ଥାନରେ ସେ ଗୋଟେ ଗୋଟେ ୱେଟ୍ ଲିଫ୍ଟିଂ ସେଣ୍ଟର 30 ସ୍ଥାନରେ ୱେଟ୍ ଲିଫ୍ଟିଂ ସେଣ୍ଟର କରିବେ ଏବଂ ଆମର ଓଡ଼ିଆ ପିଲାମାନେ କେମିତି ଚେଷ୍ଟା କରୁଛନ୍ତି। ଆଜି ଆମେ ଯଦି କହିବା, ଆଜି ମଧ୍ୟ 2 ଦିନ କାଲି ମଧ୍ୟ ମହିଳାମାନେ ଭଲ ପ୍ରଦର୍ଶନ କରିଥିଲେ, ଆଜି ମଧ୍ୟ 5ଟି ବର୍ଗରେ ଖେଳ ହେଲା, ମହିଳାମାନେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ଖେଳ ସରିବ, ଆସନ୍ତାକାଲି ପହଞ୍ଚ କେମିତି ବୋଲି ଭାବୁଛନ୍ତି? ବହୁତ ଭଲ ହେବ, କାରଣ ଆମର ଯେଉଁ ପିଲାମାନେ ପରଫର୍ମାନ୍ସ କରୁଛନ୍ତି ତାହା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କରୁଛନ୍ତି, ଆଗକୁ ମଧ୍ୟ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କରିବେ, ଆମେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କରିବେ, ଆମେ ଆଶା ରଖୁଛୁ ଯେ ନିକଟ ଭବିଷ୍ୟତରେ ଯେଉଁ ଆମର ପିଲାମାନେ ଯିବେ ବହୁତ ଭଲ କରିବେ ଆଶା ରଖୁଛୁ। ପୂର୍ବଥର କେତେ କରିଥିଲେ ଆଉ ଏଥର ତାର ସଂଖ୍ୟା ବଢ଼ିଛି ନା କମିଛି? ବହୁତ ବଢ଼ିଛି, କାରଣ ଆମେ ଯାହା ଆଶା କରୁଥିଲୁ ତାଠୁ ଅଧିକ ବଢ଼ିଛି। ଗତଥର ଯେଉଁ ଆମର 40-45 ଜଣ ଝିଅ ପିଲା କମ୍ପିଟ୍ କରିଥିଲେ, ବର୍ତ୍ତମାନ 65-70 ଜଣ କମ୍ପିଟ୍ କରିଛନ୍ତି। ଯଦି ଆମେ ସେମାନଙ୍କ ପରଫର୍ମାନ୍ସ ଦେଖିବା, ସଂଖ୍ୟା ତ ବଢ଼ିଛି, ସେମାନେ ମଧ୍ୟ ଭଲ ପ୍ରଦର୍ଶନୀ କରୁଥିଲେ ମଧ୍ୟ କହିବେ, କିନ୍ତୁ ଯେତେବେଳେ ଯେଉଁ କଥା କହୁଥିଲେ କି ଯେତେବେଳେ ଜାତୀୟ ସ୍ତର କାର୍ଯ୍ୟକ୍ରମକୁ ଯିବେ, ଯେତେବେଳେ ଅଲଗା ରାଜ୍ୟର ଖେଳାଳିମାନେ ଆସିବେ, ପ୍ରତିଯୋଗୀମାନେ ଆସିବେ, ସେମାନଙ୍କ ସହିତ ଏମାନେ କେତେ ମାତ୍ରାରେ କମ୍ପିଟେଟ୍ କରିପାରିବେ? ତେଣୁକରି ଆମର ପୂର୍ବ ଅଭ୍ୟାସ ଚାଲିଛି ଏବଂ ଆମର ପିଲାମାନଙ୍କୁ ହାଇ ପରଫର୍ମାନ୍ସ ସେଣ୍ଟର୍କୁ ଆଣିକରି ଆହୁରି ଅଧିକ କିନ୍ତୁ ଡେଭଲପମେଣ୍ଟ ହେବ ଏବଂ ଆମର ପିଲାମାନେ ଅଧିକରୁ ଅଧିକ ରାଜ୍ୟମାନଙ୍କରେ ଯେଉଁ ଅନ୍ୟ ଅନ୍ୟ ରାଜ୍ୟମାନେ କରୁଛନ୍ତି ତାଠୁ ଅଧିକ କିନ୍ତୁ ବେଟର୍ ପରଫର୍ମାନ୍ସ କରି ଟ୍ରେନିଂ ଦେଇକରି ଆମେ ଭଲ ପରଫର୍ମାନ୍ସ କରି ଆଶା ରଖିଛୁ।
ମ୍ୟାଡ଼ାମ ଗୋଟେ କଥା କହିବା କି ମହିଳାମାନେ ଆଜି ଆସି ପରଫର୍ମାନ୍ସ କରିଛନ୍ତି, କାଲି ମଧ୍ୟ ଦେଖାଇଥିଲେ ଭଲ ପରଫର୍ମାନ୍ସ କରିଛନ୍ତି। ସାର୍ କହୁଥିଲେ କି ପୂର୍ବ ବର୍ଷ ତୁଳନାରେ ମଧ୍ୟ ଏ ବର୍ଷ ପ୍ରତିଯୋଗୀମାନଙ୍କର ସଂଖ୍ୟା ବଢ଼ିଛି ମହିଳାମାନଙ୍କର, କିନ୍ତୁ ଯେତେବେଳେ ଜାତୀୟ ସ୍ତରକୁ ଆମେ ଯିବା, ଯେତେବେଳେ ଜାତୀୟ ସ୍ତରରେ ପ୍ରତିଯୋଗିତା ହେବ, ଯେତେବେଳେ ପ୍ରତିଯୋଗୀମାନେ ଯିବେ, ସେତେବେଳେ କେମିତି କ'ଣ ପରଫର୍ମାନ୍ସ ରହିବ? ଆଜିର କାର୍ଯ୍ୟକ୍ରମ ଦେଖି ଆପଣଙ୍କୁ ଆଜିର ପ୍ରତିଯୋଗିତା ଦେଖି କେମିତି ଲାଗୁଛି? ଗତ ବର୍ଷ ଅପେକ୍ଷା ମାନେ ଖୁସିର ଖବର, ବହୁତ ରେକର୍ଡ଼ ଭାଙ୍ଗିଛନ୍ତି ପିଲାମାନେ। ଗୋଟେ କ୍ୟାଟେଗରୀ ନା ତିନିଟା ରେକର୍ଡ଼ ଭଙ୍ଗାଯାଇଛି, ଭାଙ୍ଗିଛନ୍ତି। ଆଉ ଏବେ ନ୍ୟାସନାଲ ବର୍ତ୍ତମାନ ଇଏ ଯେଉଁ ଥିଲା ତା'ର କ୍ୱାଲିଫାଇ ରେକର୍ଡ଼ ଆହୁରି ଆମର ବଢ଼େଇ ଦେଇଛନ୍ତି ନ୍ୟାସନାଲରେ। ତ ଆଶା କରାଯାଉଛି ଯଦି ପିଲା ଯଦି ସେ ଲେଭେଲରେ କରିବେ, ଯଦି ଏମିତି ଭଲ ପରଫର୍ମାନ୍ସ କରିବେ, ତାହେଲେ ନିଶ୍ଚିତ ଭାବେ ମେଡ଼ାଲ ଆଣିପାରିବେ। ଆଉ କିଛି ଆବଶ୍ୟକତା ରହିଛି କି ପିଲାମାନଙ୍କୁ ଆଉ ଟିକେ ଆଗକୁ ନେବା ପାଇଁ କ୍ରୀଡ଼ାର ଭିତ୍ତିଭୂମିରେ, କି ସେମାନଙ୍କୁ ଆଉ ଟିକେ ଆଗକୁ ନେବା ପାଇଁ ସେମାନଙ୍କ ଦକ୍ଷତା ଆଉ ଟିକେ ବିକାଶ କରିବା ପାଇଁ ଆଉ ଟିକେ ସରକାର କି ପ୍ରୋତ୍ସାହନ କଥା କୁହନ୍ତୁ କିମ୍ବା ପ୍ଲାଟଫର୍ମ କଥା କୁହନ୍ତୁ, ଏଇଟା ଆଉ କିଛି ଆବଶ୍ୟକତା ରହିଛି କି? ଆପଣ ବିଲିଭ୍ କରିପାରିବେନି, ଆମେ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ଲୁହା ରୋଡ଼ ଆମେ ଯେଉଁଠି ପାଇଲୁ ପ୍ରାକ୍ଟିସ୍ କରୁଛୁ। ଆଉ ଏଇଟା ତ ଡ୍ରିମ୍, ଆମେ ଭାବିପାରୁନୁ, ଆମେ ଏବେ ବି ଆଖି ବନ୍ଦ କରି ଭାବି ଲେଖୁଛୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ। ହଁ, ପିଲାମାନଙ୍କୁ ସବୁ ଜାଗାରେ ସବୁଠି ଖାଇବା ଡାଏଟ୍ ଦେଇକି ପିଲାମାନଙ୍କୁ ଫରେନ୍ କୋଚ୍ରୁ ଧରିକି ଆମ ଓଡ଼ିଶାର କୋଚ୍ ବି ବହୁତ ଏତେ ବଢ଼ିଆ ଟ୍ରେନିଂ। ଆଉ ମୁଁ ଭାବୁଛି ଛୋଟ ଛୋଟ ପିଲାଙ୍କୁ ଅଣାଯାଇଛି, ସେମାନେ ଗୋଟେ ଚାରା ଗଛ ଏବେ ପୋତା ଯାଇଛି, ଆଗକୁ ଆମର ଆହୁରି ଭଲ କରିପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଯେତିକି କରୁଛନ୍ତି ମାନେ ଏକ୍ସିଲେଣ୍ଟ, ଆମେ ଭାବିପାରୁନୁ, ଆମେ ଭାବୁଛୁ ଆମେ ପୁରୁଣା ହେଇକି ପୁଣି ଲିଫ୍ଟିଂ କରିଥାନ୍ତୁ କି ଆମକୁ ଏଇ ପ୍ରକାର ଫ୍ୟାସିଲିଟିଜ୍ ମିଳିଥାନ୍ତା ଯଦି ଆମେ ଆହୁରି ବଢ଼ିଆ କରିପାରିଥାନ୍ତୁ। କିନ୍ତୁ ଏବେ ଆମମାନଙ୍କୁ ବି ୱେଲ୍ ଏଷ୍ଟାବ୍ଲିସ୍, ଆମର ସମସ୍ତଙ୍କୁ ଯେତେ ପୁରୁଣା ପ୍ଲେୟାର ଥିଲେ ସମସ୍ତଙ୍କୁ ଚାକିରି ଦିଆଯାଇଛି। ତ ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ବି ବହୁତ ସଫିସିଏଣ୍ଟ କରିଛନ୍ତି। ଆଉ ଆଉ ମାନେ ଖାଲି ମେଡ଼ାଲର ଆଶା, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ମାନେ ନିଜେ ଇଣ୍ଟରେଷ୍ଟ ସାର୍ ଯେଉଁ ଦେଇଛନ୍ତି ଆମର ମାନେ ନବୀନ ପଟ୍ଟନାୟକ ସାର୍ ଆଉ ପାଣ୍ଡିଆନ ସାର୍, ଆଉ ମେନ୍ ହେଉଛି ଭିନିଲ ସାର୍, ଭିନିଲ କ୍ରିଷ୍ଣ ସାର୍ ଆମମାନଙ୍କୁ ନିଜେ ଯେଉଁ ଜବ୍ ଦେଇଛନ୍ତି, ସବୁ ଆମେ ଏକ୍ସାଇଟେଡ଼, ଆମେ ଆହୁରି କାମ କରିବୁ। ମୁଁ ବର୍ତ୍ତମାନ ଟେକ୍ନିକାଲ ଅଫିସିଆଲ ଆଉ ଜବ୍ ବି ମୋର ହେଇଗଲା, ମୁଁ ଓଏନ୍ସିରେ ଜବ୍ କରିଛି। ତାଠୁ କହିବା କି ପିଲାମାନଙ୍କର ସଂଖ୍ୟା ବଢ଼ୁଛି, ସେମାନଙ୍କର ପ୍ରତିଦ୍ୱନ୍ଦ୍ୱିତାର କାର୍ଯ୍ୟ ଦକ୍ଷତା ବଢ଼ୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ସଂଖ୍ୟାରେ କିପରି ଭାବରେ ମହିଳାମାନେ ଆସିବେ କି ପ୍ରତିଯୋଗିତାମାନେ ଆସିବେ, ଖେଳାଳିମାନେ ଆସିବେ, ସେମାନେ ଭଲ ପରଫର୍ମାନ୍ସ କରିବ, ତା ପାଇଁ କିପରି ଭାବରେ ଆଉଛି? ଏଥିପାଇଁ ବହୁତ ବଢ଼ିଆ କରାଯାଇଛି। ଆପଣ ଦେଖନ୍ତୁ ମହିଳା ଅଫିସିଆଲ ଅଛନ୍ତି ସବୁଠି, ଲେଡ଼ିଜ୍ ମାନଙ୍କୁ ପ୍ରୋଟେକ୍ସନ ପାଇଁ ଲେଡ଼ିଜ୍ କୋଚ୍ ମାନଙ୍କୁ ବି ଦିଆଯାଇଛି ରିକ୍ରୁଟମେଣ୍ଟ, ଆଉ ମାନେ ଯେଉଁମାନେ ପୋଲିସରେ ଯେଉଁ ଅଛନ୍ତି ଟ୍ରେନିଂ ଥାଇ ସେମାନଙ୍କୁ ଅଣାଯାଇଛି ଗର୍ଲସ ମାନଙ୍କୁ ଟ୍ରେନିଂ ଦେବା ପାଇଁ। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଉଛି ବର୍ତ୍ତମାନ ଟ୍ରେନିଂ ସେଣ୍ଟର। ତ ଆପଣ ଭାବନ୍ତୁ ୱେଟ୍ ଲିଫ୍ଟିଂ ଅନ୍ୟ ସ୍ପୋର୍ଟସରେ ବି ହେଉଛି, ଯେହେତୁ ମୁଁ ୱେଟ୍ ଲିଫ୍ଟିଂଠୁ ବିଲଙ୍ଗ କରୁଛି, ତ ଆଗକୁ ଖାଲି ଆମେ ୱେଟ୍ କରିବା ଆମ ପିଲା କେମିତି ମେଡ଼ାଲ ଆଣିବେ, କାରଣ ବହୁତ ପ୍ରକାର ଭଲ ଫ୍ୟାସିଲିଟିଜ୍ ଆଉ ବହୁତ ସମସ୍ତଙ୍କୁ ମାନେ ରଖାଯାଇଛି ଏଥିପାଇଁ ୱେଟ୍ ଲିଫ୍ଟିଂ ଟ୍ରେନିଂ ପାଇଁ। କେଜିର ଜଣେ ଯଦି ୱେଟ୍ ଲିଫ୍ଟିଂ ଉଠାଇବ ତାକୁ କ'ଣ କରିବାର ଆବଶ୍ୟକତା ରହିଛି? ଅଧିକ କେଜିର ୱେଟ୍ ଲିଫ୍ଟିଂ ଉଠାଇବ ଯଦି ଧର 80 କେଜି ଏବେ ମହିଳାମାନେ ଉଠାଉଛନ୍ତି, କରିଦେବେ 105-100କୁ ଯିବେ ମଧ୍ୟ, ସେଠି କ'ଣ କିପରି ଭାବରେ ପ୍ରୟାସ କରିବା ଦରକାର? ମେନ୍ ହେଲା ପ୍ଲେୟାର ଉପରେ ଡିପେଣ୍ଡ କରୁଛି, ଆଗ ପ୍ଲେୟାର ସିଏ ମେନ୍ ତିନିଟା ଜିନିଷ ମେନ୍ ଡିସିପ୍ଲିନ୍ ଡିସିପ୍ଲିନ୍ ଆଣ୍ଡ ଡେଡିକେଟେଡ୍ ଆଉ ଡିଟରମିନେସନ୍, ତିନିଟା ଯାକ ନିଜେ ଏକା ସାଙ୍ଗରେ ରଖିବାକୁ ପଡ଼ିବ। କୋଚ୍ଙ୍କର କଥା ଶୁଣିବ, ସେ ଡାଏଟ୍ ନିଜେ ମାନେ ଯେଉଁ ଦିଆହେଉଛି ସେ ପ୍ରକାର ଡାଏଟ୍ କରିବେ, ରେଷ୍ଟ ନେବେ, ଆଉ ପ୍ରାକ୍ଟିସ୍ ପ୍ରପର୍ଲି କଲେ ନିଶ୍ଚିତ ଭାବେ ପିଲାଙ୍କର ଆହୁରି ଇମ୍ପ୍ରୁଭ୍ ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା କି ଏଇ ପିଲାମାନେ ଯେତେବେଳେ ଜାତୀୟ ସ୍ତରକୁ ଯିବେ, ପ୍ରତିଯୋଗିତା କରିବେ, ଆଣିବେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇମାନଙ୍କୁ ଦେଖି ଅଧିକ ପିଲାମାନେ ୱେଟ୍ ଲିଫ୍ଟିଂରେ ଆଡ଼୍ ହେବେ କି ସେମାନେ ଆଉ ଏମାନଙ୍କର ଇନ୍ସପାୟାର ହେବେ କି ଆମେ ୱେଟ୍ ଲିଫ୍ଟିଂ କରିବୁ ବୋଲି? ନିଶ୍ଚିତ ନିଶ୍ଚିତ, ଏଇଟା ଆମର ନିଶ୍ଚିତ। ତେଣୁକରି ଆମର ଓଡ଼ିଶାର ଯେ ଅଛନ୍ତି ବିନେନ୍ କିସ୍ତା ସାର୍ ଅଛନ୍ତି, ସେ ପୁରା ସପୋର୍ଟ କରୁଛନ୍ତି, ଆପଣ ଯେଉଁଟା ଦରକାର ନିଅନ୍ତୁ, ଆମ ଓଡ଼ିଶା ଓଡ଼ିଆ ପିଲା ମେଡ଼ାଲ ଦିଅନ୍ତୁ। ଆସନ୍ତାକାଲି କାଲି କ'ଣ କ'ଣ କାର୍ଯ୍ୟକ୍ରମ ହେବ? ଆସନ୍ତାକାଲି ଅନ୍ୟ 81-76 ଏସବୁ କାଟାଗିରି ହେବ ଝିଅ ପୁଅ ମିଶାଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।